गुड मॉर्निंग फ्रेंड्स। आज गोटे नुआ दिन 2 ईयर पर पिला मानकर स्कूल खोलिला। आज मो पुओ 5:30 रु उठिकी बुक आ टिफिन सब जाक रेडी कर लगी। भगवान कृपारू एबे स्कूल खोलिला। तो एबे स्कूल 8टा अधूर 11:30 क्लास हम से लगी मु ब्रेकफास्ट रुटी आ आलू भजा खाइबा को मु ताको देबी। तापरे पानी बोतल रेडी करी। तो पानी बोतल आज मो पु कही मामा ग्लूकोज देदेव खरा बहुत जोर से है तो से ऑरेंज ग्लूकोज घाटिकिना पानी बोतल माने खाली पानी पीवा अपेक्षा ग्लूकोज पानी पीवाई भल लगे। स्कूल यूनिफॉर्म पिंधारे मु रेडी करी। समरजित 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 स्कूल जाइला तो देचंदी होमवर्क देचंदी ना दे ना दी अर्पित आज गोटे जिनस रखी। एबे तू खरारू आसीचु कौन खाइबा दरकार कि पखाल भात आउ भेंडी लुण पानी नहीं केमती लगियो आउरी कौन रखी जान ना अर्पित आसु आसु वाटरमेलन ठंडा ठंडा बनाएंगे।
କଦଳୀ ଭଜା ଆଉ ଭେଣ୍ଡି। ତ ତରଭୁଜ ଆମେ ଖାଇଥିଲୁ। ତାପରେ ଏବେ ପଖାଳ ଭାତ ଆଜିକା ବହୁତ ଜୋରସେ ଖରା ହେଉଛି। ପୁଅ କହିଲା ଚାଲ ମାମା ଆଜି ପଖାଳ ଖାଇବା। ଆଜି ପଖାଳର ରେସିପି ଚାଲନ୍ତୁ ଖାଇବା ପଖାଳ, ଦହି ପଖାଳ। ଏଇଟା ହେଲା ଦହି ଆଉ ପିଆଜ ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ସୋରିଷ ଏସବୁ ଛୁଙ୍କ, ଫୁଟଣ ମାନେ ଛୁଙ୍କ କହୁଛନ୍ତି ତ କଟକ ସାଇଡ଼ରେ। ତ ଛୁଙ୍କ ସହିତ ଦହି ଭାତ, ଆଉ ଏଠି କଦଳୀ କାଟିକିନା ଏଠି ମାନେ ଭଜା, ଆଉ ମିକ୍ସଚର, ଆଉ ଭେଣ୍ଡି ଆଉ କଞ୍ଚା ଲଙ୍କା। ତ ଏତିକି ଆଜି ଆମର ମା ପୁଅର ଖାଇବା। ତ ସାଙ୍ଗମାନେ ଆମେ ଏବେ ମା ପୁଅ ପୁରା ପଖାଳ ଦହି ପଖାଳ ଖାଇବାରେ ଆମେ ଏବେ ଲାଗିଛୁ। ଆଉ ମୋ ପୁଅ ତ ଡାଲି ଭାତ ଅପେକ୍ଷା ପଖାଳ ଭାତ ବହୁତ ପସନ୍ଦ, ତାକୁ ଦେଇପାରିବାର ଅଛି। ଆଉ ଏବେ ପଖାଳ ଭାତ ଖାଇକିନା ଟିକେ ଆମେ ଏବେ ରେଷ୍ଟ ନେବୁ। ତ ସାଙ୍ଗମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ତ ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କୁ ପହଞ୍ଚି ପାରିବ। ଆଉ ଭିଡ଼ିଓଟା କେମିତି ଆଉ କ'ଣ ଲାଗୁଛି ଭୁଲ ମାନେ କ'ଣ ଆପଣମାନଙ୍କ ଅନୁସାରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓରେ ମୁଁ କ'ଣ ଭୁଲ ରଖୁଛି, ଆଉ କେଉଁଟା ଠିକ୍ କରୁଛି, କେଉଁଟା ଭୁଲ କରୁଛି, ତ ସେଇଟା ମୁଁ ଜାଣିପାରିବି। ତ କେମିତି କ'ଣ ଲାଗିଲା ଆଉ ଭିଡ଼ିଓଟି କ'ଣ ଲାଗିଲା ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ତ ଏତିକି ମୋ ଭିଡ଼ିଓ ସମ୍ଭବ ହେଲା କରିବାରେ। ଆଉ ମୁଁ ଚେଷ୍ଟା କରିବି ଯେ ଭଲରୁ ଅତି ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ତ ସେମିତି କିଛି ନଲେଜ ନାହିଁ ଭିଡ଼ିଓ ବନେଇବାରେ। ତ ଏବେ ନିଜେ ମାନେ ଦେଖିକିନା ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ। ଆଉ ଆପଣମାନଙ୍କ ସାହାଯ୍ୟରେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଏତିକି ଆଜି ପାଇଁ ଏତିକି ଭିଡ଼ିଓ ମୁଁ ରଖୁଛି। ଆଉ ଥରେ ନୂଆ ଭିଡ଼ିଓରେ ଦେଖା ହେବା। ଥ୍ୟାଙ୍କ ୟୁ।